ମାତ୍ର 60 ଟଙ୍କା ଦେଇକି ଗଛଟି ଆଣିଥିଲି। ଏଇଟା ମୋର ତୃତୀୟ ଥର ଫୁଲ ଫୁଟିଛି। ଏଇ ଗୋଲାପଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। ନୂଆ କୁଆଁ ବି ବାହାରି ପଡ଼ିଛି। ବର୍ଷା ହେଇଗଲା ପରେ ଗଛଟି ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୋର ଗୋଟେ ଜିନିଆ ଗଛ ଉଠି ଯାଇଛି। ଏ ଜିନିଆ ଗଛଟି କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି। ଫୁଲଟି ବହୁତ ସୁନ୍ଦର ଦେଖାଯାଉଛି। ଏ ଗଛରେ ବି ନୂଆ କୁଆଁ ସବୁ ବାହାରିଲାଣି। ଏଥିରେ ଫୁଲ ହେଇସାରିଲା ପରେ ପୁଣି ଏ ଡାଳଟି କଟିଂ ହେବ। କଟିଂ ହେଲେ ପୁଣି ଗଛଟି ଝଙ୍କାଳିଆ ହେଇଯିବ। ଜିନିଆ ଗଛରେ କେତେ ସୁନ୍ଦର କଢ଼ ଆସିଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ଗଛଟି।